ଦେଶରେ କରୋନା ନ୍ୟୁ ଷ୍ଟ୍ରେନ୍ର ଆତଙ୍କ 20 ଜଣ ବ୍ରିଟେନ୍ ଫେରନ୍ତା ଆକ୍ରାନ୍ତ ୟୁପିରେ 2 ବର୍ଷ ଶିଶୁ ଦେହରେ ନ୍ୟୁ ଷ୍ଟ୍ରେନ୍ ଜିନୋମେ ସିକ୍ୱେନ୍ସିଂ ଦ୍ୱାରା ନୂଆ ଭୂତାଣୁ ଚିହ୍ନଟ କର୍ଣ୍ଣାଟକରୁ ବେଙ୍ଗଲ ପର୍ଯ୍ୟନ୍ତ ନ୍ୟୁ ଷ୍ଟ୍ରେନ୍ ବ୍ୟାପିବାର ଆଶଙ୍କା ଓଡ଼ିଶାରେ 62 ବ୍ରିଟେନ୍ ଫେରନ୍ତା ଏବେ ବି ଲାପତା ବ୍ରିଟେନ୍ ଫେରନ୍ତାଙ୍କୁ ନେଇ ଭାରତରେ ସୃଷ୍ଟି ହୋଇଛି ଆତଙ୍କର ମାହୋଲ 29 ତାରିଖ ଦିନ 6 ଜଣ ସଂକ୍ରମିତ ହେବାର ଜଣାପଡ଼ିବା ପରେ 30 ତାରିଖ ଦିନ ପୁଣି ଆହୁରି 14 ଜଣ ସଂକ୍ରମିତ ହେବାର ସୂଚନା ମିଳିଛି ଏହି ସଂକ୍ରମିତମାନେ ଦେଶର ବିଭିନ୍ନ ରାଜ୍ୟକୁ ନିକଟରେ ବ୍ରିଟେନ୍ରୁ ଫେରିଛନ୍ତି ବ୍ରିଟେନ୍ରେ କରୋନା ନ୍ୟୁ ଷ୍ଟ୍ରେନ୍କୁ ନେଇ ସୃଷ୍ଟି ହୋଇଛି ହାହାକାର ସେଠାରେ ଅନେକ ଲୋକ ନ୍ୟୁ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହେବା ପରେ ବିଭିନ୍ନ ଦେଶକୁ ବ୍ରିଟେନ୍ରୁ ଆସୁଥିବା ବିମାନ ଉପରେ ରୋକ ଲଗାଯାଇଛି ତେବେ ବିମାନ ଚଳାଚଳ ବନ୍ଦ ହେବା ପୂର୍ବରୁ ଭାରତରେ ପହଞ୍ଚି ସାରିଥିବା ଅନେକ ଲୋକ ଏହି ନ୍ୟୁ ଷ୍ଟ୍ରେନ୍ର ଶିକାର ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି ତେବେ ବର୍ତ୍ତମାନ କୋଲକାତାରେ ଜଣେ ସଂକ୍ରମିତ ହେବାର ସୂଚନା ମିଳିଛି ସେହିପରି କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ 7 ଜଣ ବ୍ରିଟେନ୍ ଫେରନ୍ତାଙ୍କ ମଧ୍ୟରେ ନ୍ୟୁ ଷ୍ଟ୍ରେନ୍ର ଲକ୍ଷଣ ଦେଖିବାକୁ ମିଳିବା ପରେ ରାଜ୍ୟ ସରକାର ଜିନୋମେ ସିକ୍ୱେନ୍ସିଂ ପ୍ରକ୍ରିୟା ଆରମ୍ଭ କରିଛନ୍ତି ପୁନେ ହାଇଦ୍ରାବାଦ ବେଙ୍ଗାଲୁରୁ ଲ୍ୟାବ୍ରେ ମଧ୍ୟ ନ୍ୟୁ ଷ୍ଟ୍ରେନ୍ର ମାମଲା ସାମ୍ନାକୁ ଆସିଛି ତେବେ ବର୍ତ୍ତମାନ ସମୟରେ ବ୍ରିଟେନ୍ରୁ ଫେରିଥିବା ସମସ୍ତ ଭାରତୀୟ ନାଗରିକମାନଙ୍କର ଏହି ଜିନୋମେ ସିକ୍ୱେନ୍ସିଂ ସାହାଯ୍ୟରେ ସଂକ୍ରମଣର ପରୀକ୍ଷା ଆରମ୍ଭ ହୋଇସାରିଛି ଏହି ନ୍ୟୁ ଭାଇରସ୍ କୋଭିଡ୍ ଭୂତାଣୁର ଏକ ପରିବର୍ତ୍ତନଶୀଳ ପ୍ରଜାତି ବା ମ୍ୟୁଟାଣ୍ଟ ଯାହାକି ପୂର୍ବ କୋଭିଡ୍ ଭୂତାଣୁ ଅପେକ୍ଷା 70% ଅଧିକ ବେଗରେ ବ୍ୟାପିପାରେ ବୋଲି ବିଶେଷଜ୍ଞଙ୍କଠାରୁ ପ୍ରକାଶ ତେବେ ଏହାକୁ ନେଇ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିବାର ଲାଗିଛି ୟୁପିର ମିରଟଠାରେ 2 ବର୍ଷର ଶିଶୁ ନ୍ୟୁ ଷ୍ଟ୍ରେନ୍ ଦ୍ୱାରା ସଂକ୍ରମିତ ହୋଇଥିବାର ଜଣାପଡ଼ିଛି ମାତ୍ର ତା'ର ବ୍ରିଟେନ୍ ଫେରନ୍ତା ପିତାମାତାଙ୍କଠାରେ କୌଣସି ଲକ୍ଷଣ ମିଳିନାହିଁ ତେଣୁ ଏହା ଛୋଟ ପିଲାଙ୍କୁ ଅଧିକ ଭାବରେ ସଂକ୍ରମଣ କରିପାରେ ବୋଲି ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି ତେବେ ଏବେ ପର୍ଯ୍ୟନ୍ତ ଓଡ଼ିଶାକୁ ବ୍ରିଟେନ୍ରୁ ଫେରିଥିବା ଲୋକଙ୍କ ମଧ୍ୟରୁ 62 ଜଣଙ୍କ ବିଷୟରେ କୌଣସି ସୂଚନା ମିଳିପାରିନାହିଁ ଏହି ବ୍ରିଟେନ୍ ଫେରନ୍ତାମାନଙ୍କର ଟେଷ୍ଟ ହେବା ପରେ ହିଁ ଆଗକୁ ଓଡ଼ିଶାରେ ନ୍ୟୁ ଷ୍ଟ୍ରେନ୍ର ପରିସ୍ଥିତିକୁ ଆକଳନ କରାଯାଇପାରିବ ବୋଲି କୁହାଯାଉଛି ଶୀତ ବଢ଼ିବା ସହ ସଂକ୍ରମଣର ଆଶଙ୍କା ଅଧିକ ରହିଥିବା ବେଳେ ରାଜ୍ୟରେ ବେଫିକର ଲୋକେ ସୁନ୍ଦରଗଡ଼ର ରାଉରକେଲା ସହରରେ ନା ଅଛି ସାମାଜିକ ଦୂରତା ନା ମୁହଁରେ ରହିଛି ମାସ୍କ ଲୋକେ ବିନା ମାସ୍କରେ ବଜାରରେ ଭିଡ଼ ଲଗାଉଛନ୍ତି ଦେଖନ୍ତୁ ଯେଉଁଭଳି ଏବେ ଥଣ୍ଡା ଆସିଛି କରୋନା ଗୋଟେ ଥଣ୍ଡା ଆଉ ଥଣ୍ଡା ହିଁ ଆମକୁ ଆମ ଗଳାରେ ବସିଲା ପରେ ରୋଗ ହେଉଛୁ ତାପରେ ଆମେ ଆଇସିୟୁରେ ଯାଉଛୁ ତାପରେ ମରଣ ମୁଖରେ ପହଞ୍ଚୁଛୁ ଆଉ ସରକାରଙ୍କ ଦ୍ୱାରା ଯେଉଁଭଳିଆ ସଚେତନା ଥିଲା ଆରମ୍ଭରେ ତ ସବୁ କିଛି ଠିକ୍ ଥିଲା ଯେତେବେଳେ କରୋନା ବେଶୀ ଆରମ୍ଭ ହୋଇନଥିଲା ସେତେବେଳେ ଲୋକମାନେ କଟକଣାଟାକୁ ସେମାନେ ବାଲାନ୍ସ କରିକି ଚାଲୁଥିଲେ ଯେତେବେଳେ ଥଣ୍ଡାଟା ଉର୍ଦ୍ଧ୍ୱ ହେଲା ଏବେ ଲୋକଙ୍କର ମୁଁ ଦେଖାଯାଉନି କି ସେ କଟକଣାଟା ଗୁଡ଼ାଏ ପ୍ରୋଗ୍ରାମ୍ ହେଉଛି ଗୁଡ଼ାଏ ରାଜନୀତି ଦଳ ଲୋକଙ୍କର ସଂଗଠନ ଦେଖାଉଛନ୍ତି ମଲ୍ ବି ଖୋଲିଗଲାଣି ଏଇଭଳିଆ ପରିସ୍ଥିତିରେ ଏଇଟା ଗୋଟେ ବିପଦଜନକ ଏବେ ମାସ୍କ କେହି ପିନ୍ଧୁନାହାନ୍ତି ସରକାର ତରଫରୁ କିଛି ଯୋଜନା ବି ନାହିଁ କି ଆୱାରନେସ୍ ଯେଉଁ ଚାଲିଥିଲା ମ୍ୟୁନିସିପାଲିଟି ସେ ବି ବନ୍ଦ ହେଇଗଲା ତେଣୁ ବିପଦ ତ ଅଛି ଆକୁ ଯେଉଁ ନୂଆ ଟ୍ରେଣ୍ଡ ଆସୁଛି ନୂଆ ଭାଇରସ୍ ଆସୁଛି କହୁଛନ୍ତି ଇଂଲଣ୍ଡରୁ ଓଡ଼ିଶାକୁ ବି ବହୁତ ଆସିଛନ୍ତି ଇଂଲଣ୍ଡରୁ ଫେରିଛନ୍ତି ଆଇଡେଣ୍ଟିଫାଇ ବି ହେଇଛନ୍ତି ସେଟା ଆଗାମୀ ଦିନରେ ବିପଦ ଅଛି ବେପରୁଆ ଲୋକେ ସରକାରୀ ନିୟମକୁ ମଧ୍ୟ ନାହିଁ ଡର ଏପଟେ ସହରରେ ନା ଅଛି ପୋଲିସର ଚେକିଂ ନା ପ୍ରଶାସନିକ ଅଧିକାରୀଙ୍କ ତାଗି ଲୋକେ ସତର୍କ ନହେଲେ ଆଗକୁ ପରିସ୍ଥିତି ଭୟାବହ ହେବ ବୋଲି ଆଶଙ୍କା ରହିଛି ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍